ଧାରାରେ ଖେଳି ଯାଇଛି ଭାବ ବିହଳ ପରିବେଶ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ, ସମସ୍ତଙ୍କ ଆଖିରେ ଲୁହ ଦର୍ଶାଉଛି କେଡ଼େ ନିଷ୍ଠୁର ଏ ବିଧାତା। କାରଣ ଗୋଟିଏ ମଶାଣିରେ ସମାନ ସମୟରେ ଭାଇ ଭଉଣୀଙ୍କର ଜୁଇ ଜଳୁଛି। ସକାଳେ ସାନ ଭାଇର ମୃତ୍ୟୁ ହୋଇଥିବା ବେଳେ ଭାଇର ମୃତ୍ୟୁକୁ ସହି ନପାରି ଜୀବନ ହାରିଛି ବଡ଼ ଭଉଣୀ। ଏ ଭାବ ବିହଳ ପରିବେଶ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ବଖାଣି ଦେଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ କୋଠାରପାଟଣା ସାହିଠାରେ। ଅନେକ ଦିନ ଧରି ପାଟଣା ସାହିର ଦୁଇ ଭାଇ କାଳନ୍ଦୀ ବେହେରା ଓ ବିଦ୍ୟାଧର ବେହେରାଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା। ସବୁବେଳେ ଜମିବାଡ଼ିକୁ କେନ୍ଦ୍ର କରି ଭାଇ ଭାଇଙ୍କ ମଧ୍ୟରେ ହେଉଥିଲା ଝଗଡ଼ା। ତେବେ ସକାଳେ ହଠାତ୍ ଘର ଛପର କରିବାକୁ କେନ୍ଦ୍ର କରି କାଳନ୍ଦୀ ବେହେରା ଓ ବିଦ୍ୟାଧର ବେହେରାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥିଲା। ଅତି ସରଳ ଓ ନିଷ୍କପଟ ବିଦ୍ୟାଧରଙ୍କର 22 ବର୍ଷର ପୁଅ ସନାତନ ବେହେରା ବାହାରେ ରହି କାର୍ଯ୍ୟ କରୁଥିବା ବେଳେ ମାତ୍ର 15 ଦିନ ହେବ ଘରକୁ ଫେରିଥିଲେ। ତେବେ ଦୁଇ ବାପାଙ୍କ ମଧ୍ୟରେ ଝଗଡ଼ାକୁ ସହ୍ୟ ନ କରିପାରି ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ତାଙ୍କର ମୃତ୍ୟୁରେ ସାରା ପରିବାର ହତଭାଗ ହୋଇପଡ଼ିଥିବା ବେଳେ ଗାଁଟା ଯାକ ମଧ୍ୟ ଆଖିରୁ ଲୁହ ଝରାଇ କାନ୍ଦୁଥିଲେ। କାରଣ ସେ ଥିଲା ଗାଁର ସୁନା ପୁଅ ସନାତନ। ଆଜି ଯେଉଁ ଘଟଣା କୋଠର ଗ୍ରାମରେ ଘଟିଗଲା, ଏଇଟା ଏକ ହୃଦୟ ବିଦାରକ ଘଟଣା। ଯିଏ ବି ଶୁଣିଛି ମୁଣ୍ଡରେ ହାତ ଦେଉଛି। ଏପରି ଘଟଣା ହୁଏତ ଅଞ୍ଚଳରେ ଘଟିବା କିମ୍ବା କେହି ବି ଶୁଣିବାଟା ନିଶ୍ଚୟ ବିରଳ ଘଟଣା। ଗୋଟିଏ ପରିବାର, ଦୁଇ ବାପର, ଜଣଙ୍କର ଗୋଟେ ବାପର ପୁଅ ଆଉ ଗୋଟେ ବାପର ଝିଅ, ଭାଇ ଭଉଣୀ ଦୁଇ ଜଣ, ଜଣଙ୍କର ଶବ ସତ୍କାର ହେଉଥିବାର ଖବର ଆସିଥିଲା ବେଳେ ସଦର ମେଡ଼ିକାଲ ଜିଲ୍ଲା ସଦର ମେଡ଼ିକାଲରେ ଆଉ ଜଣଙ୍କର ଶବ ଝୁଲନ୍ତା, ସବୁ ଘରକୁ ତ ଉଦ୍ଧାର ହେବା, ଏହା ନିଶ୍ଚୟ ଏକ ମର୍ମନ୍ତୁଦ ଘଟଣା। ଆମ ଏରିଆରେ ଏକ ପ୍ରଥମ କରି ଘଟଣା ଘଟିଛି, ଯିଏକି ଜମି ଜମା ବିବାଦକୁ ନେଇକି ହେଇଛି ଏ ଘଟଣା। ପ୍ରଥମତଃ ତାଙ୍କ ଭାଇ ଯିଏ ସୁସାଇଡ଼ କରିଥିଲେ ଫାଶି ଲଗେଇ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସେ ପୁଣି ପୋଷ୍ଟମର୍ଟମ୍ ପାଇଁ ଯାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ଭଉଣୀ ଯିଏ ଅଛନ୍ତି ସେ ଭଉଣୀ ବି ଫାଶି ଲଗେଇ ଦେଇଥିଲେ। ଭାଇର ମୃତ୍ୟୁର ପୋଷ୍ଟମର୍ଟମ୍ ନ ସରିଥିବା ବେଳେ ଭଉଣୀର ଯେଉଁ ମୃତ୍ୟୁ ପୁଣି ଫାଶି ଲଗେଇଲେ, ଏହା ତ ଆହୁରି ବଡ଼ ଦୁଃଖଦ ଘଟଣା। କିନ୍ତୁ ଦର୍ଶକ ବନ୍ଧୁ, ଏତିକିରେ ଦୁଃଖ ସରି ନଥିଲା। ବିଦ୍ୟାଧରଙ୍କ ବଡ଼ ଭଉଣୀ କାଳନ୍ଦୀ ବେହେରାଙ୍କ 29 ବର୍ଷର ଝିଅ ନିରୁପମା ବେହେରା ସାନ ଭାଇକୁ ଏତେ ଭଲ ପାଉଥିଲେ ଯେ ଭାଇର ଶବ ବ୍ୟବଚ୍ଛେଦ ହୋଇ ଘରକୁ ଫେରିବା ପୂର୍ବରୁ ଭାଇର ମୃତ୍ୟୁକୁ ସହି ନପାରି ନିଜେ ଘରେ ରସି ଲଗାଇ ନିଜ ଜୀବନ ହାରିଦେଇଥିଲେ। ଯେଉଁମାନେ ଭାଇର ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଅପେକ୍ଷା କରିଥିଲେ, ସେମାନେ ଭଉଣୀର ଶବକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଶ୍ୱାସ କରିପାରୁନଥିଲେ ଗୋଟିଏ ପରିବାରରେ ସାମାନ୍ୟ ଝଗଡ଼ା ପାଇଁ ଦୁଇଟି ନିରୀହ ଜୀବନ ପାଣି ଫୋଟକା ପରି ମିଳେଇ ଯାଇଛି। ଘଟଣାଟି ଘଟିଛି ସକାଳେ, ଭାଇ ବର୍ତ୍ତମାନ ଭଉଣୀ ଆତ୍ମହତ୍ୟା କରିଛି। କ'ଣ କେମିତି ବଡ଼ ଦୁଃଖର କଥା, ସକାଳେ ଗୋଟେ ଭାଇର ଆତ୍ମହତ୍ୟା, ସେଥିପାଇଁ କ'ଣ ହେଲା କାହିଁକି ଅବଶ୍ୟ ମୁଁ ସେଟା ଜାଣିନି। ସେ ଡେଟ୍ ବୋଲି ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ନେଇକି ଫେରିନି ପୁଣି ଏଭଳି ଯେଉଁ ଭଉଣୀର ଘଟଣା, ସେଥିପାଇଁ ଆମର କାହାରି ମୁଣ୍ଡରେ କିଛି ପଶୁନି। ଏ ଏରିଆରେ, ଏ ଅଞ୍ଚଳରେ ଏଇଟା ହୁଏତ ପ୍ରଥମ। ଭାଇ ଭଉଣୀ ଜଣ ଅତି ଭଲ, ଦୁଇ ଜଣଙ୍କର ସମ୍ପର୍କ ସୁନ୍ଦର, ଭାଇ ଭଉଣୀଙ୍କ ସମ୍ପର୍କ ଆଉ କିଛି ଅଲମ୍ବେଲମ୍ବ ସମ୍ପର୍କ ନାହିଁ। ଆଉ ତେବେ ଦର୍ଶକ ବନ୍ଧୁ, ଏ ଲୋଭ ମୋହ ମାୟା ସଂସାରରେ ଖଣ୍ଡିଏ ଜମି ପାଇଁ ଦୁଇ ଦୁଇଟି ନିରୀହ ଜୀବନ ଚାଲିଯିବ କେହି କେବେ ଭାବିନଥିଲେ, ଯାହା ଏ ସମାଜକୁ ଶିକ୍ଷା ଦେବ ନିଶ୍ଚୟ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ। ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।